ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ପୋଷ୍ଟ ଅଫିସକୁ ଆସିଥିବା ଲାଟେଷ୍ଟ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣଙ୍କୁ 200 ଟଙ୍କା ଜମା କରିବା ଦ୍ୱାରା କିପରି ଆପଣଙ୍କୁ 21 ଲକ୍ଷ ଟଙ୍କା ମିଳିବ, ଏହାର ପୁରା ଡିଟେଲ୍ ଜଣାଇବି। ଫ୍ରେଣ୍ଡସ୍, ଆଜିର ସମୟରେ ସମସ୍ତେ ଟଙ୍କା ସେଭିଂ କରିବା ପାଇଁ ଚାହିଁଥାନ୍ତି ଏବଂ ବଜାରରେ ଟଙ୍କାରୁ ଟଙ୍କା ବନେଇବା ପାଇଁ ବହୁତ ଗୁଡ଼ିଏ ସ୍କିମ୍ ରହିଅଛି, କିନ୍ତୁ ଆଜି ଆମେ ପୋଷ୍ଟ ଅଫିସର ଏପରି ଏକ ସ୍କିମ୍ ବିଷୟରେ କହିବୁ ଯେଉଁଥିରେ ଖାତା ଖୋଲିବା ପରେ ଆପଣ କିଛି ବର୍ଷ ପରେ ଲକ୍ଷପତି ବନିଯିବେ ଏବଂ ଏଥିରେ ଆପଣଙ୍କୁ ଅଧିକ ଟଙ୍କାର ଆବଶ୍ୟକତା ମଧ୍ୟ ପଡିବ ନାହିଁ। ଆପଣଙ୍କୁ କେବଳ 200 ଟଙ୍କା ଜମା କରିବାର ଅଛି। ଆପଣ ନିଜର ପ୍ରତିଦିନ ଖର୍ଚ୍ଚରୁ 200 ଟଙ୍କା ସହଜରେ ସେଭିଂ କରିପାରିବେ, ଆଉ ଛୋଟ ଛୋଟ ସେଭିଂ କରି ହିଁ ଭବିଷ୍ୟତରେ ଆପଣ ନିଜର ଆବଶ୍ୟକତାକୁ ପୂରଣ କରିପାରିବେ। ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଅର୍ଥାତ୍ PPF ଆଜିର ସମୟରେ ସେଭିଂ କରିବାର ସବୁଠାରୁ ଭଲ ବିକଳ୍ପ ଅଟେ। ଆପଣଙ୍କୁ ନିଜର ଏହି ଆକାଉଣ୍ଟରେ ପ୍ରତିଦିନ 200 ଟଙ୍କା ସେଭିଂ କରିବାର ଅଛି। ଯଦି ଆପଣ ପ୍ରତିଦିନ ଏହିପରି କରୁଛନ୍ତି, ସେତେବେଳେ ଏହି ଆଧାରରେ ଆପଣଙ୍କୁ ସ୍କିମ୍ ବନ୍ଦ ହେବା ପରେ 21 ଲକ୍ଷ ଟଙ୍କାର ଫଣ୍ଡ ବନାଇ ପାରିବେ। ପୋଷ୍ଟ ଅଫିସର ଏହି ସ୍କିମ୍କୁ ଆପଣ ଦେଶର ଯେକୌଣସି ବ୍ରାଞ୍ଚରେ ମଧ୍ୟ ଖୋଲିପାରିବେ, ତା ସହ ଆପଣ ଚାହିଁବେ ଯଦି 1ରୁ ଅଧିକ ଖାତା ମଧ୍ୟ ଖୋଲିପାରିବେ ଏବଂ 2 ଜଣ ଲୋକ ମିଶି ମଧ୍ୟ ଏହି ଖାତାକୁ ଅପରେଟ୍ କରିପାରିବେ। ଯଦି ଆପଣଙ୍କ ବୟସ 25 ବର୍ଷ ଅଟେ ଏବଂ ଆପଣ ନିଜ ଖାତାରେ କେବଳ 200 ଟଙ୍କା ପ୍ରତିଦିନ ସେଭିଂ କରୁଛନ୍ତି, 15 ବର୍ଷ ପରେ ଏହି ସେଭିଂରୁ ଆପଣ 21 ଲକ୍ଷ ଟଙ୍କାର ସପୋର୍ଟ ମିଳିପାରିବ। ଯଦି ଏହି ସ୍କିମ୍ରେ ଆପଣ ପ୍ରତିଦିନ 200 ଟଙ୍କା ଜମା କରୁଛନ୍ତି, ସେତେବେଳେ ମାସରେ 6,000 ଟଙ୍କା ଜମା କରିବେ, ଏହିପରି ବର୍ଷରେ 72,000 ଟଙ୍କା ଜମା କରିବେ। ଯଦି ଏହିପରି ଆପଣ ଲଗାତାର ଆସୁଥିବା 15 ବର୍ଷ ପର୍ଯ୍ୟନ୍ତ କରିବେ, ସେତେବେଳେ ଆପଣଙ୍କ ପୁରା ନିବେଶ 10.80 ଲକ୍ଷ ଟଙ୍କା ହେବ। ଏହା ସହିତ PPFରେ 8% ହିସାବରେ ବର୍ଷକୁ ଇଣ୍ଟରେଷ୍ଟ ମିଳିବ, ଯାହା ଆପଣଙ୍କ ସେଭିଂ ଟଙ୍କାରେ ଯୋଡ଼ି ହୋଇଯିବ। ଆଉ ସେହିପରି 15 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକାର ଇଣ୍ଟରେଷ୍ଟ ମିଳି ଆପଣଙ୍କ ପୁରା ଆମାଉଣ୍ଟ 21 ଲକ୍ଷ ଟଙ୍କା ହୋଇଯିବ। ଅର୍ଥାତ୍ ଆପଣ 10.80 ଲକ୍ଷ ନିବେଶ କଲେ ଆପଣଙ୍କୁ ପୁରା 21 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ଯେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଏଥିପାଇଁ କେବଳ 100 ଟଙ୍କା ଦେବାକୁ ପଡିବ, କାରଣ ପୋଷ୍ଟ ଅଫିସରେ ଏହି ଖାତା 100 ଟଙ୍କାରେ ହିଁ ଖୋଲା ଯାଉଛି, କିନ୍ତୁ ଏକ ପିତ୍ର ବର୍ଷରେ ଅତି କମରେ 5 ଟଙ୍କା ନିବେଶ କରିବା ଜରୁରୀ ଅଟେ। ଏହା ସହିତ ଏହି ଖାତାରେ ଆପଣଙ୍କୁ 1 ବର୍ଷରେ ଅଧିକତମ 1.5 ଲକ୍ଷ ଟଙ୍କା ହିଁ ନିବେଶ କରିପାରିବେ। ଏଥିରେ ଆପଣ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ତା ସହ ଏହି ଆକାଉଣ୍ଟ ଆପଣ ନିଜ ଛୁଆଙ୍କ ନାମରେ ଖୋଲିପାରିବେ, କିନ୍ତୁ ଏଥିରେ ପ୍ରି ମେଚ୍ୟୁର ୱିଥଡ୍ରର ସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏହି ପୋଷ୍ଟ ଅଫିସ ସ୍କିମ୍ରେ ପ୍ରତିଦିନ 200 ଟଙ୍କା ହିସାବରେ ମାସକୁ 6,000 ଟଙ୍କା ଏହିପରି ହିସାବରେ 15 ବର୍ଷ ପର୍ଯ୍ୟନ୍ତ ସେଭିଂ କରିବେ, ସେତେବେଳେ ଆପଣଙ୍କ ପୁରା 21 ଲକ୍ଷ ଟଙ୍କା ନିଶ୍ଚୟ ଭାବରେ ମିଳିବ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।